ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଅଗଷ୍ଟ 8ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ବିଭାଗ ଏବଂ ଏଏସଆଇ ଡିଜିଙ୍କୁ ଚିଠି ଲେଖିଲେ ଏଏସଆଇ ସୁପରିଟେଣ୍ଡେଣ୍ଟ। 2018 ମାର୍ଚ୍ଚ 22ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 4ରେ ଭିତର ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା, ତେବେ ଚାବି ହଜିଥିବା ଯୋଗୁଁ ଭିତର ଭଣ୍ଡାର ଖୋଲା ଯାଇପାରିନଥିଲା। ଶ୍ରୀମନ୍ଦିର ପ୍ରଶାସନ କେବେ ଚିଠି ଲେଖିବ ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଅଗଷ୍ଟ 8ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ବିଭାଗ ଏବଂ ଏଏସଆଇ ଡିଜିଙ୍କୁ ଚିଠି ଲେଖିଲେ ଏଏସଆଇ ସୁପରିଟେଣ୍ଡେଣ୍ଟ। 2018 ମାର୍ଚ୍ଚ 22ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 4ରେ ଭିତର ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା, ତେବେ ଚାବି ହଜିଥିବା ଯୋଗୁଁ ଭିତର ଭଣ୍ଡାର ଖୋଲା ଯାଇପାରିନଥିଲା। ଶ୍ରୀମନ୍ଦିର ପ୍ରଶାସନ କେବେ ଚିଠି ଲେଖିବ ତାକୁ ନେଇ ଉଠିଛି ପ୍ରଶ୍ନ।